ଭାରତୀୟ ତଟରକ୍ଷୀ ବାହିନୀ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ। ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ତଟରକ୍ଷୀ ବାହିନୀ ତରଫରୁ 260ଟି ନାବିକ ପଦବି ଖାଲି ଅଛି, ଯେଉଁଥିରେ 113ଟି ସ୍ଥାନ ଅସଂରକ୍ଷିତ ଅଛି, 26ଟି ସ୍ଥାନ ଅର୍ଥନୈତିକ ପଛୁଆ ବର୍ଗମାନଙ୍କ ପାଇଁ, 75ଟି ସ୍ଥାନ ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ, 13ଟି ସ୍ଥାନ ଆଦିବାସୀମାନଙ୍କ ପାଇଁ ଓ 33ଟି ସ୍ଥାନ ହରିଜନମାନଙ୍କ ପାଇଁ ସଂରକ୍ଷିତ ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ ଅନ୍ୟୁନ 50% ମାର୍କ ରଖି ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା, ପ୍ରାର୍ଥୀମାନଙ୍କର ବୟସ 18ରୁ 22 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଦିବାସୀ ଓ ହରିଜନମାନଙ୍କ ପାଇଁ 5 ବର୍ଷ ଓ ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ 3 ବର୍ଷ ବୟସ ସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା, ଆବେଦକ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। www.joinindiancoastguard.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନପତ୍ର ଉପଲବ୍ଧ ହେବ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 26 ଜାନୁଆରୀ 2020ରୁ 2 ଫେବୃଆରୀ 2020 ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।